ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଶୁଭମ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍ ପବ୍ଲିକ୍ ମୁଭି ଓଡ଼ିଶାକୁ ସ୍ୱାଗତ କରୁଛି ଆଉ ଏକ ନୂଆ ଜବରଦସ୍ତ ଭିଡ଼ିଓ ନେଇ। ଆସନ୍ତୁ ଆଜି ଜାଣିବା ବେଙ୍ଗ। ବେଙ୍ଗ ଯାହାକି ଆମ ଘରକୁ ନିଶ୍ଚୟ ନା ନିଶ୍ଚୟ ପ୍ରବେଶ କରିଥିବ। ବେଙ୍ଗ ଗୋଟେ ଏମିତି ଜୀବ ଯାହାକି ଆମ ଘରେ ନିଶ୍ଚୟ ପ୍ରବେଶ କରେ, କାହିଁକି ନା ଅଳି ଅର୍ଦ୍ଦଳି ସେ ଶୁଣିଥାଏ। ବେଙ୍ଗର ଅପର ରୂପ ହେଉଛି ମନୁଷ୍ୟ, କାହିଁକିନା ବେଙ୍ଗ ଭିତରେ ଯାହା ଥାଏ ମନୁଷ୍ୟ ଭିତରେ ସେୟା ଥାଏ। କାହିଁକିନା ଆର ଜନ୍ମରେ ଯେତେବେଳେ ବେଙ୍ଗ ମଣିଷ ଠାରୁ ଅଭିଶାପ ପାଇଥିଲା, ସେ ବେଙ୍ଗ ରୂପରେ ପରିଣତ ହୋଇଥିଲା। ଏବଂ ଆଉ ଗୋଟେ କଥା ଶୁଣି ନିଅନ୍ତୁ, ଆପଣ ଘରେ ବେଙ୍ଗ କାହିଁକି ପଶିଥାଏ? କାହିଁକି ନା ଆପଣ ଘରେ ଶାନ୍ତି ସୁଖ ବଜାୟ ରଖିବା ପାଇଁ, ଏବଂ ଆପଣ ଘରେ ନିଶ୍ଚୟ ବେଙ୍ଗ ପଶୁଥିବ, କିନ୍ତୁ ଆପଣ ତାକୁ ଘଉଡ଼ାଇବେ ନାହିଁ। ବେଙ୍ଗ ହେଉଛି ଏକ ତୁଚ୍ଛ ଜୀବ। ବେଙ୍ଗ ଏକ ତୁଚ୍ଛ ଜୀବ। ବେଙ୍ଗକୁ ଘଉଡ଼ାଇବା ଉଚିତ ନୁହଁ। ବେଙ୍ଗ ସାରୁପତ୍ର ବେଳେ ରହିଥିବା ବେଳେ ସେ ଖାଲି ଡାକି ବୁଲୁଥାଏ, କେଉଁଠି ଅଛ, କେଉଁଠି ଅଛ? ଏହା ଏକ ତା'ର ମର୍ମସ କଣ୍ଠ, ଯାହାକି ଆମ ଘରେ ଶୁଭିଥାଏ ଏବଂ ଆମ ଘରେ ତାକୁ ଘଉଡ଼ାଇବାକୁ ଲାଗିଥାନ୍ତି। କିନ୍ତୁ ନା, ତାକୁ ଘଉଡ଼ାଇବା ଅନୁଚିତ। ବେଙ୍ଗକୁ କେବେ ବି ଘଉଡ଼ାଇବେ ନାହିଁ। ବେଙ୍ଗ ଯେତେବେଳେ ଘରକୁ ପ୍ରବେଶ କରେ, ସେତେବେଳେ ଶାନ୍ତି ଏବଂ ସୁଖରେ ଘର ସମୃଦ୍ଧି ହୋଇଥାଏ। କିନ୍ତୁ ଅର୍ଦ୍ଧାଂଶ ବେଙ୍ଗ ଅଛନ୍ତି ଯାହାକି ଘରେ ପ୍ରବେଶ ମାତ୍ର କଲାବେଳେ ସେଇଦିନ ଠାରୁ ଆପଣଙ୍କ ଘରେ ଝଗଡ଼ା ଲାଗି ରହେ। ତେଣୁ ଆପଣ ସେଇ ବେଙ୍ଗକୁ ଚିହ୍ନିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଫଟୋରେ ସେ ବେଙ୍ଗ ଦେଖାଇ ଦେଉଛି। ସେ ବେଙ୍ଗ ଦେଖିଲା ମାତ୍ରେ ଆପଣ ହିଁ ଜାଣିଯିବେ ଏବଂ ତାକୁ ଘଉଡ଼ାଇବେ। ଇଏ ହେଉଛି ବ୍ରାହ୍ମଣୀ ବେଙ୍ଗ, ଯାହାକି ଗାଁ ସହରରେ ଦେଖିବାକୁ ମିଳେ। ଆପଣ ଆକୁ ନିଶ୍ଚୟ ଘଉଡ଼ାଇ ଦେବେ। କିନ୍ତୁ ଆପଣ ଘରେ ଯଦି କାଠ ବେଙ୍ଗଟେ ପଶିଯାଏ, ତାକୁ କେବେ ଘଉଡ଼ାଇବେ ନାହିଁ, କାହିଁକିନା ସେ ସୁଖ ଶାନ୍ତିରେ ଘରକୁ ପୂର୍ଣ୍ଣ କରିଥାଏ। ଯଦି ଆପଣ ଘରକୁ ମାଟିଆ କଲର୍ ବେଙ୍ଗଟେ ପଶିଯାଏ, ତାକୁ ଘଉଡ଼ାଇବେ ନାହିଁ। ସେ ହେଉଛି ଘରର ଲକ୍ଷ୍ମୀ। ଦ୍ୱାପର ଯୁଗରେ ଲକ୍ଷ୍ମୀ ହିଁ ବେଙ୍ଗର ରୂପ ନେଇଥିଲେ, ଆପଣ ବୋଧହୁଏ ଜାଣିନଥିବେ। ମୁଁ ଆଜି ଆପଣଙ୍କୁ କହୁଅଛି। ଠିକ୍ ଅଛି, ମୁଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।